ମୋ ପାଖକୁ ଗୋଟେ ବାବା ଆସିଲା। ବାବାକୁ ଦେଖି ମୁଁ ପ୍ରଣାମ କଲି। ଫିର୍ ବାବା କହିଲା, "ବାଲକ, ବାବାକୁ କିଛି ସାହାଯ୍ୟ କର।" ଆଉ ପୁଣି ମୁଁ ସବୁ ପାରିଶାନକୁ ମୁଁ ଦୂର କରିଦେବି। ମୁଁ କହିଲି, "କ'ଣ ସତରେ ବାବା?" "ହଁ, ତୁମେ ଖାଲି ମୋତେ ସାହାଯ୍ୟ କର, ଆଉ ତୁମ ଯେତେ ବି ସମସ୍ୟା ଅଛି, ସେଟା ମୁଁ ପୂରଣ କରିଦେବି।" ବାବା ଏତିକି କହିଲା ପରେ ମୁଁ ମୋ ସମସ୍ୟା ତାକୁ କହିଲି। ମୁଁ କହିଲି, "ବାବା, ମୋର ଛୁଆ ପିଲା ହେଉନାହାନ୍ତି।" ତ ବାବା ମୋତେ ପଚାରିଲା, "କେତେ ବର୍ଷ ହେଲା ବାହା ହେଇ?" ତ ମୁଁ ଜବାବ ଦେଲି, "ବାବା, ମୁଁ ଏଯାଏଁ ବାହା ହେଇନି।" ଏଇଟା ଶୁଣି ବାବା କହିଲା, "ବେଟା, ବାବା ସହିତ ମଜାକ କରୁଛ? ମୁଁ ତୋତେ ଅଭିଶାପ ଦେବି।" ମୁଁ ହଇରାଣ ହେଇ କହିଲି, "ବାବା, ପ୍ଲିଜ୍ ମୋତେ ଅଭିଶାପ ଦିଅନି।" ଫିର୍ ବାବା କହିଲା, "କିଛି ସତ କଥା କୁହ।" ମୁଁ କହିଲି, "ବାବା, ମେହନତ ତ ମୁଁ ବହୁତ କରୁଛି, ହେଲେ କୋଉ ଗୋଟେ ସରକାର ଚାକିରି ମିଳୁନାହିଁ।" ଫିର୍ ବାବା ମୋତେ ପଚାରିଲା, "କେତେ ପର୍ଯ୍ୟନ୍ତ ତୁ ପାଠ ପଢ଼ିଛୁ?" ବାବା, ପାଠ ସାଠ ତ ପଢ଼ିନାହିଁ, ଅନପଢ଼ା ମୁଁ। ବାବା ପୁଣି ଚିଲେଇଲେ, "ଏସବୁ କ'ଣ କହୁଛୁ ତୁ? କେମିତିଆ ସମସ୍ୟା ମୋତେ କହୁଛୁ? ଏବେ ହିଁ ତୋତେ ଅଭିଶାପ ଦେଉଛି ମୁଁ।" ମୁଁ ପୁଣି ଥରେ ହାତ ଯୋଡ଼ି କହିଲି, "ବାବା, ମୋତେ ଅଭିଶାପ ଦିଅନି। ଏବେ ମୁଁ ଅସଲି ସମସ୍ୟା କଥା କହିବି। ବାବା, ମୁଁ ପ୍ରେମରେ ଧୋକା ଖାଇଛି। କ'ଣ ମୁଁ ହଜି ଯାଇଥିବା ପ୍ରେମକୁ ଫେରି ପାଇବି?" ବାବା କହିଲା, "ନିଶ୍ଚୟ। ସେ ଝିଅର ନାଁଟା କ'ଣ?" ବାବା, ସେ ଝିଅ ନଥିଲା, ସେ ପୁଅ ଥିଲା।